କିଏ ତା ନା ଗୋପୀ ଗୋପୀ ଦିଆଥିଲା ହଁ ଯା ତୁ ତୁ ଏଠି ଫର୍ମ ଫା ହେଉଛି ସିଏ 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 ଡରୁଛନ୍ତି ତମେ ଆଜ୍ଞା ଆମ ମନଟା କ'ଣ ହେଇଯାଉଛି ତମେ ଟିକେ ଦେଖିକି କାଢ଼ିବ ହଁ ଦେଖିକି ଟିକେ କାଢ଼ିବ ଡବଲ ପକା ଏପଟ ଗୋଟେ ପକା ସେପଟ ଗୋଟେ କରିକି ଟିକେ କାଢ଼ିଦେବ ହଁ ସେ ବାଛୁଟାକୁ ଟିକେ ଭଲସେ ପାଳିବ ବାଛୁଟା ପାଇଁ ନେନୁ ଗାଈ ଗାଈ ନେଇନୁ ବହୁତ ଇଏରେ